ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ ଏକ୍ସପାୟାର୍ କୃମିନାଶକ ଔଷଧ ବଣ୍ଟନ ଘଟଣାକୁ ନେଇ ବଲାଙ୍ଗୀର ବିଡିଏମ୍ ଓ ଡକ୍ଟର ସଂଯୁକ୍ତା ସାହୁ ଅସ୍ୱୀକାର କରିଛନ୍ତି। ପ୍ରକାଶଯୋଗ୍ୟ ଯେ ସରକାର ତରଫରୁ 1 ବର୍ଷରୁ 3 ବର୍ଷ ଶିଶୁମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ଆଲବେଣ୍ଟା ଜଲ୍ ସିରପ୍ ଦିଆଯାଇଥାଏ, ହେଲେ ସଇଁତଳା ଡାକ୍ତରଖାନାର ମହିଳା ସ୍ୱାସ୍ଥ୍ୟକର୍ମୀ ସିନ୍ଧୁଲତା କଅଁର ଗତ 6 ତାରିଖ ଦିନ ସଇଁତଳା ଇର ଆଶା ରାଜେଶ୍ୱରୀ ଷଡ଼ଙ୍ଗୀଙ୍କୁ 60 ଜଣ ଶିଶୁଙ୍କ ପାଇଁ ଔଷଧ ଆଣିଥିଲେ। ଏଥିରେ ଗୋପବନ୍ଧୁ ପଡ଼ାର ଜୈନିକ ବ୍ୟକ୍ତିଙ୍କ ଶିଶୁ ନ ଖାଇବାରୁ ଗତ 16 ତାରିଖ ସନ୍ଧ୍ୟାରେ ତାଙ୍କର ଜଣେ ସମ୍ପର୍କୀୟ ଆଶାକର୍ମୀଙ୍କ ପାଖକୁ ଯାଇ ଔଷଧ ଦେବା ପାଇଁ ଅନୁରୋଧ କରିଥିଲେ। ଭୁଲରେ ଦେଇଦେଇଛେ, ବାକି ଡେଟ୍ ତ 2-4 ଦିନ ଖାଲି ଇଆଡ଼େ ସିଆଡ଼େ ହେଇଛେ, ଆଉ ସେ ନିଜେ ମାଗି ଆସିଲେ ବୋଲି ମୁଁ ଦେଲି, ଆଉ ଘରେ ଦେବାରକେ ମନା କରିଥିଲେ, ବାକି ପଡ଼ୋଶୀ ହିସାବେ ବୋଲି ମୁଁ ଦେଲି। ହେଲେ ଔଷଧ ଏକ୍ସପାୟାର ହୋଇଯାଇଥିବାରୁ ଶିଶୁଙ୍କୁ ନ ଖୁଆଇ ବଲାଙ୍ଗୀର ସିଡିଏମ୍ଓଙ୍କୁ ଅଭିଯୋଗ କରିଥିଲେ। ଏଥିରେ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସାହୁ ଓ ବିବିଏମ୍ ମୃତ୍ୟୁଞ୍ଜୟ ମୁନ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ସିଡିଏମ୍ଓ ଘଟଣାକୁ ଅସ୍ୱୀକାର କରି କ'ଣ କହିଲେ ଆସନ୍ତୁ ଶୁଣିବା। ଔଷଧ ଆମର ଯେଉଁ ପ୍ରୋଗ୍ରାମ ଯେଉଁ ଦିଆହେଇଥିଲା ତାର ଏକ୍ସପାୟରି ଔଷଧ ଆମେ ଦେଇନାହୁଁ, ଆମେ ଷ୍ଟକ୍ ଭେରିଫିକେସନ୍ କଲୁ, ଆମର CSC ଷ୍ଟକ୍ ସାଙ୍ଗରେ ଆମର ଯେଉଁ ସଇଁତଳା ସବ୍ସେକ୍ଟର ଅଣ୍ଡରରେ ଯେଉଁଠୁ ଆଲିଗେସନ୍ ଆସିଛି ତାର ଷ୍ଟକ୍ ଆମେ ଭେରିଫିକେସନ୍ କଲୁ। ଏଏନ୍ଏମ୍ର ଷ୍ଟକ୍ ଅନୁସାରେ ସେ ଯେଉଁମାନେ ଦିଆହେଇଛି ଷ୍ଟକ୍ ଆଶାମାନଙ୍କୁ ଆମେ ଜମା ଔଷଧ ଦେଇନାହୁଁ, ଯେଉଁଟା ଆମେ ଗାଇଡ଼ଲାଇନ୍ ଡେଭିଏସନ୍ ହେଇଛି ବୋଲି ଆମେ ଆଶା କରୁଥିଲୁ, ଗାଇଡ଼ଲାଇନ୍ ଡେଭିଏସନ୍ ହେଇନାହିଁ। ଆମେ କୌଣସି ଏଇ ରାଉଣ୍ଡରେ କୌଣସି ଲୋକକୁ ଘରେ ଖାଇବାକୁ ଆଶାକୁ ଏଏନ୍ଏମ୍ ଔଷଧ ଦେଇନାହିଁ। ଗୋଟେ ଏକ୍ସପାୟର୍ ଡ୍ରଗ୍ସ ଯେଉଁଟା ଜୁଲାଇ 2019 ଏକ୍ସପାୟର୍ ଡେଟ୍ ଥିଲା, ସେଇଟା ଗୋଟେ ଶିଶୁର ତାଙ୍କ ଆଇକୁ ଦିଆହେଇଥିଲା, ଯେହେତୁ ସେମାନେ ମାଗିଥିଲେ ବୋଲି ସେଇଟା ଆମର ଆଶା ଦିଦି ଜଣେ ସଇଁତଳାର ଷଡ଼ଙ୍ଗୀ ଦିଦି ସେ ଦେଇଥିଲେ, କିନ୍ତୁ ଛୁଆଟା ଖାଇନି। ଆଉ ସେଇଟା ତାପରେ ସେମାନେ ଆମକୁ ଇନଫର୍ମ କରିଥିଲେ, ସିଡ଼ିମା ମ୍ୟାଡ଼ାମ୍ଙ୍କୁ ବି ଇନଫର୍ମ କରାଯାଇଥିଲା, ଆମ ଟିମ୍ ଯାଇ ଏହି ତଦନ୍ତ ସମୟରେ ଡକ୍ଟର ସମରେନ୍ଦ୍ର ମହାପାତ୍ର, ମୀନା କୁମାରୀ ତ୍ରିପାଠୀ, BPM ପରେଶ ସାହୁ, ସୁପରଭାଇଜର ସୁଷମା ପଟେଲ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।